ଭାରତୀୟ ତଟରକ୍ଷୀ ବାହିନୀ ତରଫରୁ ମତ୍ସ୍ୟଜୀବୀମାନଙ୍କୁ ଦୁଇ ଦିନ ସମୁଦ୍ର ମଧ୍ୟରେ ମାଛ ମାରିବାକୁ ବାରଣ କରାଯାଇଛି। ପାରାଦୀପର ବିଭିନ୍ନ ବସ୍ତି ଅଞ୍ଚଳରେ ବସବାସ କରୁଥିବା ମତ୍ସ୍ୟଜୀବୀମାନଙ୍କୁ ନେଇ ଭାରତୀୟ ତଟରକ୍ଷୀ ବାହିନୀ ତରଫରୁ ଏକ ଆୱାରନେସ୍ କାର୍ଯ୍ୟକ୍ରମ ଷଣ୍ଢକୁଦଠାରେ ଅନୁଷ୍ଠିତ ହୋଇଯାଇଛି। ଗଭୀର ସମୁଦ୍ର ମଧ୍ୟରେ ମାଛ ଧରୁଥିବା ସମୟରେ ଯଦି କେହି ସନ୍ଦିଗ୍ଧ ବ୍ୟକ୍ତି ନଜର ଆସନ୍ତି କିମ୍ବା କୌଣସି ବାହାରର ଦେଶର ଛଦ୍ମବେଶୀ ଡଙ୍ଗା ବୋଟ୍ କିମ୍ବା କିଛି ନଜରକୁ ଆସେ ତେବେ ଯଥାଶୀଘ୍ର ଭାରତୀୟ ତଟରକ୍ଷୀ ବାହିନୀ ଇଣ୍ଡିଆନ୍ ନାଭି ମତ୍ସ୍ୟ ବିଭାଗ ଉପକୂଳ ସୁରକ୍ଷା ବାହିନୀକୁ ଖବର ଦେବା ପାଇଁ କୁହାଯାଇଛି। ଏହା ସହିତ କିପରି ନିଜେ ସୁରକ୍ଷିତ ରହିବେ ଏନେଇ ମଧ୍ୟ ଏହି କାର୍ଯ୍ୟକ୍ରମରେ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ଭାରତୀୟ ତଟରକ୍ଷୀ ବାହିନୀର ଯବାନମାନଙ୍କ ସହିତ ମତ୍ସ୍ୟ ବିଭାଗର ସାଗର ମିତ୍ରମାନେ ଉପସ୍ଥିତ ରହି ସମସ୍ତ ବୋଟ୍ ମାଲିକ ଡଙ୍ଗା ମାଲିକ ମତ୍ସ୍ୟଜୀବୀମାନଙ୍କୁ ଆସନ୍ତା 13 ଜୁନ୍ରୁ 15 ଜୁନ୍ ଦୁଇ ଦିନ ଧରି DRDO ଚାନ୍ଦିପୁର କ୍ଷେପଣାସ୍ତ୍ର କେନ୍ଦ୍ର ତରଫରୁ ପରୀକ୍ଷାମୂଳକ ଭାବରେ ଏକ ବାୟୁ ଭିତ୍ତିକ ଗତିବିଧି ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏହି ଦୁଇ ଦିନ ଧରି ସମୁଦ୍ର ମଧ୍ୟରେ ମାଛ ଧରିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।